ସମସ୍ତଙ୍କୁ ନମସ୍କାର। 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ପ୍ରତ୍ୟେକ ଜଣ ଓଡ଼ିଆଙ୍କୁ ବନ୍ଦେ ଉତ୍କଳ ଜନନୀ। ଆଜିର ଏ ପବିତ୍ର ଦିନରେ ଯେତେବେଳେ ଆମେ ମନ ପକାଉଛୁ ଆମର ବରପୁତ୍ରମାନଙ୍କୁ, ଯେଉଁମାନେ ଏତେ ସଂଗ୍ରାମ କରିକିରି 1 ଏପ୍ରିଲ୍ 1936 ଭାଷାଭିତ୍ତିକ ଭାବରେ ଓଡ଼ିଶାକୁ ଗଠନ କଲେ ଏବଂ ଓଡ଼ିଆ ଭାବରେ ଆମକୁ ଗର୍ବିତ ହେବା ପାଇଁ ଯେଉଁ ପ୍ରେରଣା ଦେଲେ, ସେଇ ପ୍ରେରଣାରେ ଆମେ ସମସ୍ତେ ପ୍ରେରିତ ହୋଇ କାର୍ଯ୍ୟ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ 21ଶ ଶତାବ୍ଦୀରେ ଓଡ଼ିଶାକୁ ଭାରତବର୍ଷ ନୁହଁ ସମଗ୍ର ବିଶ୍ୱରେ ଆଜି ଏକ ମଡ଼େଲ ଷ୍ଟେଟ୍ ଭାବରେ ଠିଆ କରିଛନ୍ତି, ସେଇଟା ହିଁ ଦେଖାଉଛି କି ପ୍ରକାର ଭାବରେ ସେଇ ଭିଜନ, ସେଇ ଦିଗ୍ଦର୍ଶନକୁ ନେଇକରି ଆଜି ଓଡ଼ିଶା ଏବଂ ପ୍ରତ୍ୟେକ ଜଣ ଓଡ଼ିଆ ଆଗଉଛନ୍ତି। ଆମେ ଆଉ ଥରେ ସ୍ମରଣ କରିବା କି ପ୍ରକାର ଭାବରେ ଯେଉଁ ସଂଗ୍ରାମ ଦେଇକରି ଆଜି ଓଡ଼ିଶା ଗଠନ କରାଯାଇଥିଲା, ସେଇ ସଂଗ୍ରାମକୁ ଆମେ ଅବ୍ୟାହତ ରଖିବା ଏବଂ ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା।